ଏଇ ସୁସ୍ଥତା ବି ସବୁ ଦେଇଦେଲେ ହେଇଯାଆନ୍ତା ଭଲ ହୁଅନ୍ତା। ଆମ ନିଜ ଗାଁ କାମ ଡରିକି ଟିକେ କମ୍ପ୍ଲିଟ୍ କରିବେ, ଏମ୍ଏଲ୍ଏଟା ପକେଇଦେଲେ କାମ କରିବେ ବୋଲି ଲାଷ୍ଟ ଏଇ ତୃତୀୟ ଥର କିଏ ଗୋଟେ ପକେଇ ଦେଇଛି। ଟେଣ୍ଡର ଫିକ୍ସିଂ ଜାଲରେ ଫସିଲେ ବିଜେଡି ବିଧାୟକ ଧ୍ରୁବ ସାହୁ। ଧ୍ରୁବଙ୍କ ବିରୋଧରେ ଆକ୍ସନ ଦାବିରେ ଗର୍ଜିଲେ ବିରୋଧୀ। ପଟାମୁଣ୍ଡେଇରେ କଂଗ୍ରେସ ଓ ବିଜେପିର ପୃଥକ ପୃଥକ ବିକ୍ଷୋଭ। ବିଧାୟକ ଧ୍ରୁବ ସାହୁଙ୍କୁ ବହିଷ୍କାର ଦାବିରେ ଦୁଇ ଦଳର ରଣହୁଙ୍କାର। ଟେଣ୍ଡର ଫିକ୍ସିଂ ଭିଡିଓ ଦେଖିବା ପରେ ଆକ୍ସନ ନେବେ କି ଦଳର ମୁଖିଆ? ଏମ୍ଏଲ୍ଏ ଗାଁ ପକେଇଦେଲେ କାମ କରିବ ବୋଲି ଏ ଲାଷ୍ଟ ଏଇ ତୃତୀୟ ଥର କିଏ ଗୋଟେ ପକେଇ ଦେଇଛି। ହଁ ମୁଁ କିଏ କିଏ ତା ନାଁରେ କିଏ ଗୋଟେ ପକେଇଛି ମୁଁ ଜାଣିପାରୁନି। ତାକୁ କେଉଁ ବାଟେ ଟିକେ ଏକ୍ସକ୍ୟୁଜ୍ ହେଲେ କଟାକଟି କରିଦେଲେ ହେବନି। ମାନେ ତାକୁ ଆଉ ନେଗୋସିଏସନ୍ ପାଇଁ ନ ଡାକି ଏଇ ସୁସ୍ମିତା ମିଶ୍ରକୁ ମାନେ ଏଗ୍ରିମେଣ୍ଟ କରିବା ଡାକି ଦିଅନ୍ତି। ଟେଣ୍ଡର ଫିକ୍ସିଂକୁ ଜନବିରୋଧୀର ଆଖ୍ୟା ଦେବେ କି ମୁଖ୍ୟମନ୍ତ୍ରୀ? ନିଜ ପଞ୍ଚାୟତରେ ଆର୍ଆଇ ଅଫିସ୍ କାମ ନିଜ ଅନୁଗତଙ୍କୁ ଦେବା ପାଇଁ ଟେଣ୍ଡର ଫିକ୍ସିଂ କରୁଛନ୍ତି ବିଧାୟକ ଧ୍ରୁବ ସାହୁ। ଦେଖନ୍ତୁ ବିଧାୟକଙ୍କ ଭାଇରାଲ ଭିଡିଓକୁ। ପୂର୍ବତନ ଏଷ୍ଟିମେଟର ପ୍ରଭାସକୁ ଫୋନ୍ କରି ସୁସ୍ମିତା ମିଶ୍ରଙ୍କ ନାଁରେ ଟେଣ୍ଡର ଆଗ୍ରିମେଣ୍ଟ କରାଇବାକୁ କହୁଛନ୍ତି ବିଧାୟକ। ଏଇ ସୁସ୍ମିତା ମିଶ୍ରଙ୍କୁ ଦେଇଦେଲେ ହେଇଯାଆନ୍ତା ଭଲ ହୁଅନ୍ତା। ଆମ ନିଜ ଗାଁ କାମ ଡରିକି କେହି ପକାଉନଥିଲେ, ଏମ୍ଏଲ୍ଏ ଗାଁ ପକେଇଦେଲେ କାମ କରିବ ବୋଲି ଏ ଲାଷ୍ଟ ଏଇ ତୃତୀୟ ଥର କିଏ ଗୋଟେ ପକେଇ ଦେଇଛି। ହଁ ମୁଁ କିଏ କିଏ ତା ନାଁରେ କିଏ ଗୋଟେ ପକେଇଛି ମୁଁ ଜାଣିପାରୁନି। ତାକୁ କେଉଁ ବାଟେ ଟିକେ ଏକ୍ସକ୍ୟୁଜ୍ ହେଲେ କଟାକଟି କରିଦେଲେ ହେବନି। ମାନେ ତାକୁ ଆଉ ନେଗୋସିଏସନ୍ ପାଇଁ ନ ଡାକି ଏଇ ସୁସ୍ମିତା ମିଶ୍ରଙ୍କୁ ମାନେ ଏଗ୍ରିମେଣ୍ଟ କରିବା ଡାକି ଦିଅନ୍ତି। ବିଧାୟକଙ୍କ ଏ ଭିଡ଼ିଓ ଭାଇରାଲ ପରେ ରାସ୍ତାକୁ ଓହ୍ଲାଇଛନ୍ତି ରାଜନଗରରେ ବିଜେପି ଓ କଂଗ୍ରେସ। ଦୁଇ ଦଳ ପୃଥକ ପୃଥକ ଭାବେ ପ୍ରତିବାଦ କରିବା ସହ ବିଧାୟକଙ୍କ ବହିଷ୍କାର ଦାବି କରିଛନ୍ତି। ବିଧାୟକର ଇସ୍ତଫା ଦାବି କରୁଛୁ ଏବଂ ସରକାରଙ୍କ ପାଖରେ ଦାବି କରୁଛୁ ଯେ ତାଙ୍କୁ ଆରେଷ୍ଟ କରାଯାଉ। ଏ ଟେଣ୍ଡର ଫିକ୍ସିଂ ଭଳିଆ ଯେଉଁଭଳିଆ ଭାବରେ ସେ ସମ୍ପୃକ୍ତ ଅଛନ୍ତି, ଅଡ଼ିଓ ଭିଡ଼ିଓ ଇଏ ସମ୍ପୂର୍ଣ୍ଣ ଭାବରେ ପବ୍ଲିକଲି ପ୍ରକାଶ ପାଇଛି ଏବଂ ଯେଉଁଭଳି ଭାବରେ କଳା କାରନାମା ସହିତ ସେ ସମ୍ପୃକ୍ତ ଆଜି ଅକଥନୀୟ ଭାବରେ ଯନ୍ତ୍ରଣା ପାଉଛନ୍ତି ରାଜନଗରବାସୀ। ବିଧାୟକ ମହୋଦୟ ଯେଉଁ କଳା କାରନାମା କରି ଚାଲିଛନ୍ତି, ଆକୁ ପଟ୍ଟାମୁଣ୍ଡାଇବାସୀ, କେବଳ ପଟ୍ଟାମୁଣ୍ଡାଇବାସୀ ନୁହେଁ, ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲା ଦୃଢ଼ ନିନ୍ଦା କରୁଛି। ମୁଁ ଦାବି କରୁଛି ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ତୁରନ୍ତ ତାଙ୍କୁ ଦଳରୁ ବହିଷ୍କାର କରନ୍ତୁ। ଆଉ ଥରେ ଦେଖନ୍ତୁ ଟେଣ୍ଡର ଫିକ୍ସିଂର ଏ ଭାଇରାଲ ଭିଡ଼ିଓକୁ। ଏ ଲାଷ୍ଟ ଏଇ ତୃତୀୟ ଥର କିଏ ଗୋଟେ ପକେଇ ଦେଇଛି। ହଁ ମୁଁ କିଏ କିଏ ତା ନାଁରେ କିଏ ଗୋଟେ ପକେଇଛି ମୁଁ ଜାଣିପାରୁନି। ତାକୁ କେଉଁ ବାଟେ ଟିକେ ଏକ୍ସକ୍ୟୁଜ୍ ହେଲେ କଟାକଟି କରିଦେଲେ ହେବନି। ମାନେ ତାକୁ ଆଉ ନେଗୋସିଏସନ୍ ପାଇଁ ନ ଡାକି ଏଇ ସୁସ୍ମିତା ମିଶ୍ରଙ୍କୁ ମାନେ ଏଗ୍ରିମେଣ୍ଟ କରିବା ଡାକି ଦିଅନ୍ତି। ରଞ୍ଜନକୁ ପଠେଇବି ହେଲା, ସୁସ୍ମିତା ମିଶ୍ର ନାଁରେ ଆମ ସେଇ ରଞ୍ଜନ ଭଞ୍ଜନ ପକେଇଛନ୍ତି ହେଲେ ତୃତୀୟ ଲୋକର ଟେଣ୍ଡର ବାତିଲ ପାଇଁ ଚାପ ପକାଉଛନ୍ତି ବିଧାୟକ। ତୃତୀୟ ଲୋକ ହେଉଛନ୍ତି ଗୋଲକ। ଆମ ଗାଁ ଆର୍ଆଇ ଅଫିସରେ ତମେ ପକେଇଛ ସୁସ୍ମିତା ମିଶ୍ର 9.9% ଆମର ସେ ପୁତୁରାଟା ହେବ, ଆମ ଲିଟୁ ପକେଇଛି ତାକୁ 4.9% ଲେସ୍ରେ, ତାହେଲେ ଦୁଇଟା ଯାକ ଆମର ହେଇଗଲା। ତୃତୀୟଟା ଗୋଲେଖ ଚନ୍ଦ୍ର ବେହେରା, ସେ କିଏ ଆମେ ଜାଣିନି ତାକୁ, ସେ କିଏ ତା ଘର କେଉଁଠି? ଅନ୍ୟ ଏକ ଭିଡ଼ିଓରେ ଟେଣ୍ଡର କେମିତି ଫିକ୍ସିଂ ହୁଏ ତାର ବାଟ ବତାଉଛନ୍ତି ବିଧାୟକ। ବ୍ୟାକ୍ ଡେଟ୍ରେ ଚିଠି କରିବାକୁ କହୁଛନ୍ତି ବିଧାୟକ। ବାଟ ହେଉଛି ଟେଣ୍ଡର ପକେଇବାର 90 ଡେଜ୍ ବନ୍ଧ, ତାକୁ ଚିଠି କରିବେନି। 90 ଡେଜ୍ ଗଲା ପରେ ଭ୍ୟାଲିଡ଼, ମାନେ 90 ଡେଜ୍ରେ ଏଇ ପେପର୍ ଏଇ ତମେ ଯେଉଁ ରେଟ୍ ପକେଇଛ ଭ୍ୟାଲିଡ଼ ସରିଗଲା, ତ ବ୍ୟାକ୍ ଡେଟ୍ ଚିଠି କରିବେ। ପକେଇଲେ 90 ଡେଜ୍ ପଳା, ତାପରେ ଯେହେତୁ 90 ଡେଜ୍ରୁ ସେ ଆସୁନି, ନେକ୍ସଟ ୱାର୍ଲଡ ତମ ଗୁଡ଼ାକ ଏରୁ କରିଦେବେ ନା କ'ଣ? ଏବେ ପ୍ରଶ୍ନ, ଏ ଖବର ଦଳର ମୁଖିଆଙ୍କ ପାଖରେ ପହଞ୍ଚିଲାଣି ତ? ଭିଡ଼ିଓ ଦେଖିବା ପରେ ଟେଣ୍ଡର ଫିକ୍ସିଂ କରୁଥିବା ବିଧାୟକଙ୍କୁ ଜନବିରୋଧୀର ଆଖ୍ୟା ଦେବେ କି ଦଳର ମୁଖିଆ? ଭିଡ଼ିଓ ଭାଇରାଲ ହେବାର 24 ଘଣ୍ଟା ପରେ ବି କାହିଁକି ହେଉନି ଆକ୍ସନ? ଘଟଣାର ତଦନ୍ତ କଲେ କି 5T ଅଧ୍ୟକ୍ଷ? ରାଜନଗରରୁ ସୁଧାଂଶୁ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।